ଆସୁଛି ବାତ୍ୟା ଦାନା ସଜାଗ ଓଡ଼ିଶା। ଏ ଆକଳନ ସ୍ପଷ୍ଟ ହେଉଛି। ଗୋଟେ ପଟେ IMD ର ଆକଳନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଓଡ଼ିଶାକୁ ଉଡେଇବ, ବୁଡେଇବ, ଝଡେଇବ, ଭିଜେଇବ ବାତ୍ୟା ଦାନା। ଆସୁଛି ଦାନା। ଦାନାକୁ ମୁକାବିଲା କରିବା ପାଇଁ ରାଜ୍ୟ ପ୍ରଶାସନ ତରଫରୁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ବାତ୍ୟାକୁ ନେଇ ନୂଆ ଆକଳନ ସୃଷ୍ଟି କରିଛନ୍ତି। ଜିରୋ କାଜୁଆଲିଟି ବୋଲି କହିଛନ୍ତି। ସଜାଗ ଓଡ଼ିଶା କହିଛନ୍ତି ଆମେ ସମସ୍ତଙ୍କ ପାଖରେ ଅଛୁ। ଆମେ ପ୍ରସ୍ତୁତ ବାତ୍ୟାକୁ ମୁକାବିଲା କରିବା ପାଇଁ। ହାତରେ ଖଣ୍ଡା, ତଲବାର, ଧନୁଶର, ବନ୍ଧୁକ ଧରି ଛିଡ଼ା ହେଇଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାକୁ କାଟି ଟିକ୍ ଟିକ୍ କରିଦେବୁ। ଆମେ ସମସ୍ତଙ୍କ ପାଖରେ ଅଛୁ। ସମସ୍ତଙ୍କୁ କୁଣ୍ଢେଇ ଧରିବୁ। ଆସୁଛି ବାତ୍ୟା ଦାନା। ଓଡ଼ିଶା ମହାବାତ୍ୟା ଦାନା। ବଢିଲା ବିପଦ। ଓଡ଼ିଶା ଆଡକୁ ଏକ ମୁହାଁ ମାଡ଼ି ଆସୁଛି। ଭିତର କନିକାରେ କରିବ ଲ୍ୟାଣ୍ଡଫଲ୍। 24ରେ ପ୍ରଳୟ କରିବ, 25ରେ କରିବ କଲବଲ ବାତ୍ୟା ଦାନା। ଆସୁଛି ଦାନବ ରୂପୀ ବାତ୍ୟା ଦାନା। 24ରେ ରାତିରୁ 25 ତାରିଖ ଦିନ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। 22 ତାରିଖ ରାତି 11:30ରେ ଗଭୀର ଅବପାତ ରୂପ ନେବ। 50ରୁ 60 କିଲୋମିଟର ବେଗରେ ପବନ ବହିବ ବାତ୍ୟା ଦାନା। 23 ତାରିଖ ସକାଳ 11:30ରେ ନେବ ବାତ୍ୟାର ରୂପ। ପବନର ବେଗ 60ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। 23 ତାରିଖ ରାତି 11:30ରେ ସ୍ଥଳଭାଗ ଆଡକୁ ମୁହାଁଇବ ବାତ୍ୟା ଦାନା। ପବନର ବେଗ ହେବ 80ରୁ 90 କିଲୋମିଟର। 24 ତାରିଖ ସକାଳ 11:30ରେ ଭୀଷଣ ବାତ୍ୟାର ରୂପ ନେବ ଦାନା। ପବନର ବେଗ ହେବ 90ରୁ 100 କିଲୋମିଟର। 24 ତାରିଖ 25 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଭିତର କନିକାରୁ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ ହେବ 110ରୁ 100। ସମ୍ଭାବ୍ୟ ଦାନା ସ୍ଥଳଭାଗ ଛୁଇଁବା ଆଗରୁ ସମୁଦ୍ର ଭିତରେ ରହି ବଳ ଗୋଟାଉଛି। ଚିନ୍ତାର ବିଷୟ ଯେ ଯେତେ ସମୟ ସମୁଦ୍ର ଭିତରେ ରହିବ ସେତେ ଅଧିକ ଶକ୍ତି ଗୋଟାଇବ ବାତ୍ୟା ଦାନା। ସ୍ଥଳଭାଗରେ ମାଡ଼ ହେବ ଭୟଙ୍କର ରୂପରେ। ପବନର ବେଗ ବଢିବା ସହ ଭୀଷଣ ବର୍ଷାର ବାତ୍ୟା ଓଡ଼ିଶାରେ ହେବ। ତାଣ୍ଡବ ସୃଷ୍ଟି କରିବ। କଲବଲ କରିବ ଓଡ଼ିଶାକୁ ବାତ୍ୟା ଦାନା। ପବନର ବେଗ 100ରୁ 110। ଶୁଣିଲେ ତ, ଇଏ ଥିଲା ମିଡିଆ ମାନଙ୍କର ପ୍ରଚାର। ଲୋକମାନଙ୍କ ମଧ୍ୟରେ ଏମିତି କୋକୁଆ ଭୟ ସୃଷ୍ଟି କରିବେ ଯେ ଲୋକମାନେ ଭୀତତ୍ରସ୍ତ ହେଇଯିବେ। ଫଳରେ ଗାଁ ଗହଳ ଛୋଟିଆ ମୋଟିଆ ବେପାରୀ ମାନେ ଫାଇଦା ଉଠେଇବେ। ଆଳୁ, ପିଆଜ, ଅଦା, ରସୁଣ, ଲୁଣ, ଚାଉଳ ଦର ବଢେଇ ସେମାନେ ଲୋକଙ୍କୁ ଲୁଟିବେ। ଏକ ମନ୍ଦ ବ୍ୟାଡ୍ ଇମ୍ପାକ୍ଟ ସୋସାଇଟି ଉପରେ ପଡୁଛି। ନେତାମାନେ ଆରମ୍ଭ କରିଦେବେ 8 ଦିନ ଆଗରୁ ଆମେ ସଜାଗ ଅଛୁ, ଆମେ ଆପଣମାନଙ୍କ ପାଖରେ ଅଛୁ, ଆମେ କାୟ ବିସ୍ତାର କରିବୁ କୃଷ୍ଣଙ୍କ ଭଳିଆ। ଲକ୍ଷ ଲକ୍ଷ ନେତା ଆମେ ହେଇଯିବୁ। ପ୍ରତ୍ୟେକ ଲୋକଙ୍କୁ କୁଣ୍ଢେଇ ଧରୁ ଯେମିତି, ଏଇ ଟାଇପର ସେମାନେ। ଆଉ ଦେଖିଲେ ମିଡିଆ ମାନେ କେମିତି ଆଡଜେକ୍ଟିଭ ଲଗେଇକି ଭୟଙ୍କର ପ୍ରଳୟ, ଉଡେଇବ, ଝଡେଇବ, ବାଡେଇବ, ଦାନା, ଦାନବ, ଏସବୁ ଲୋକଙ୍କ ମଧ୍ୟରେ ଏମିତି କୋକାଭ ସୃଷ୍ଟି ହଉଛି ଯେ ଲୋକମାନେ ଭୀତତ୍ରସ୍ତ ହଉଛନ୍ତି। ଏ ଓଡ଼ିଶା ହଉଛି ବାତ୍ୟାର ଘର। ଅନେକ ବାତ୍ୟା ଆସିଛି, ମହାବାତ୍ୟା, ଅମ୍ଫାନ, ଫନି, ହୁଡହୁଡ, ୟାସ, କେତେ ବାତ୍ୟା ଆସିଛି। ତଥାପି ଓଡ଼ିଶାବାସୀ ଛାତି ଫୁଲେଇ ଅଛନ୍ତି। ବାତ୍ୟା ସମୟରେ କେହି କାହା ପାଖକୁ ଆସେନି। ନିଜେ ନିଜେ ସେମାନେ ମୁକାବିଲା କରନ୍ତି। କିନ୍ତୁ ନେତାମାନେ ସାବାସି ନେବା ପାଇଁ 8 ଦିନ 9 ଦିନ ଆଗରୁ ବାତ୍ୟା ଆସିବ, ଆମେ ଜିରୋ କାଜୁଆଲିଟି ଗ୍ରହଣ କରିଛୁ, ଆମେ ସଜାଗ ଅଛୁ, ଧନୁ ଖଣ୍ଡା ବର୍ଷ ଧରିକି ଆମେ ଠିଆ ହେଇଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ। ଏମିତି ବାତ୍ୟା ଆମ ସମୟରେ ବହୁତ ଆସେ। 6 ଦିନ 8 ଦିନ ଲେଖା ଝଡି ବାତ୍ୟା ହୁଏ। ମୋ ମା କହେ ଯାହା ଘରେ ଚାଉଳ ଆଉ ଜାଳ ଥିବ ତଥା କାଠ, ତାର ଚିନ୍ତା କିଛି ନାହିଁ। କିନ୍ତୁ ଆଜିକାଲି କାଳ ବୈଶାଖୀ, ବଡ ବଡ ଏଡଜେକ୍ଟିଭ। ବାତ୍ୟା ଦାନା। ସମସ୍ତଙ୍କର ଏତିକି ଅନୁରୋଧ ଏ ସମାଜ ଲୋକମାନଙ୍କୁ ଯେ ବିପର୍ଯ୍ୟୟ ତ ଆସିବ, ଝଡ଼ ଆସିବ, ବାତ୍ୟା ଆସିବ, ସବୁ କିଛି ଆସିବ, ମୁକାବିଲା ଆମେ କରିବୁ। ମୁକାବିଲା କରିବା ସମୟରେ ଆମ ପାଖରେ କେହି ଥିବେ। ତେଣୁ ଆମେ ଆମ ପରିବାର ଆମେ କେମିତି ସୁରକ୍ଷା ରହିବା ତାର ବାଟ ଆମେ ନିଜେ ଚିନ୍ତା କରିବା। ଆମ ପାଖରେ ଦରକାରୀ କାଗଜପତ୍ର ରଖିବା। ପାଖ ଆଖରେ କୋଠା ଘର ଥିଲେ ସେ ଘରକୁ ଆଶ୍ରୟ ପାଇଁ ପଳେଇ ଯିବା ଯଦି ଆମ ମାଟି ଘର ଅଛି। ତେଣୁ ଏସବୁ କଥାରେ ଆପଣ ମାନେ ଭୟଭୀତ ଜମା ହୁଅନ୍ତୁ ନାହିଁ। କାରଣ ଏମିତି ବାତ୍ୟା ଝଡ଼ ବହୁତ ଆମ ଜୀବନରେ ଆସିଛି। ଓଡ଼ିଶା ହଉଛି ଜାଣିଛନ୍ତି ଓଡ଼ିଶା ବାତ୍ୟାର ଘର। ମୋର ମନେ ଅଛି ଫନି ସମୟରେ ଦିନେ ମୁଁ ଏମିତି ଡରି ଯାଇ ପାଖରେ ଥିବା ସ୍କୁଲ ଘରେ ଥିଲି।
राति मुझे एका थी मो परिवार सकाल पलि आसी सार डाकिले सकाଳେ मते साइन करने जे राति कौ मैंने थिले मुझे देखे तो से 65 लोक साइन सरी जाइए जो मैंने कि राति नथिले मुझे साइन कल कारण से 65 मिछुआ के भितर मु सत लोक साइन करने इच्छा प्रकाश कल ना तेनाली पलि आसती साइन ये जे 25 किलो चूड़ा बैगटे आसाला 5 किलो गुड़ आ कि पॉलिथिन ताके पाइबा लोक मैंने 65 मिछुआ लोक साइन करते तेणु समस्त को अनुरोध निजे साहस सहित प्रत्येक परिस्थिति को मुकाबला करंतु जमा भयभीत हूँ ना एतिक अनुरोध मो कथा भल लगे मत लाइक करेंगे सब्सक्राइब करेंगे कमेंट करेंगे धन्यवाद।